ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM. Radio Hirakhand, radio Hirakhand, radio Hirakhand, radio Hirakhand. ଆସନ୍ତୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଯୁବପିଢ଼ି ଏବଂ ଡିଜିଟାଲ ଦୁନିଆର ସଂଘର୍ଷ। ଯୁବପିଢ଼ି ଏବଂ ଡିଜିଟାଲ ଦୁନିଆର ସଂଘର୍ଷ। ଯୁବପିଢ଼ି ହେଉଛନ୍ତି କୌଣସି ଦେଶ ବା ରାଷ୍ଟ୍ରର ପ୍ରକୃତ ପୁଞ୍ଜି। ରାଷ୍ଟ୍ରର ପ୍ରଗତି ଏବଂ ଉଜ୍ଜ୍ୱଳ ଭବିଷ୍ୟତ ଯୁବପିଢ଼ିଙ୍କ ଚିନ୍ତାଧାରା ଏବଂ ସେମାନଙ୍କର ବିକାଶ ଉପରେ ନିର୍ଭର କରେ। ଆଜିର ଦ୍ରୁତ ଗତିଶୀଳ ବିଶ୍ୱରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ବିଭିନ୍ନ ସୂଚନା ପାଇଁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲେ ମଧ୍ୟ ଏହା ନୈତିକ ମୂଲ୍ୟବୋଧ ଏବଂ ବ୍ୟକ୍ତିତ୍ୱ ନିର୍ମାଣ ଦିଗରେ ଏକ ଖରାପ ପ୍ରଭାବ ପକାଇଛି। ବର୍ତ୍ତମାନର ଯୁବପିଢ଼ି ଡିଜିଟାଲ ଦୁନିଆରେ ଏଭଳି ମଗ୍ନ ହୋଇଯାଇଛନ୍ତି ଯେ ନିଜର ବ୍ୟକ୍ତିତ୍ୱର ସୁଧାର ଆବଶ୍ୟକତାକୁ ମଧ୍ୟ ଅନୁଭବ କରିପାରୁନାହାନ୍ତି, ଯାହାଫଳରେ ବହୁ ଯୁବକ ଯୁବତୀ ଏହି ଡିଜିଟାଲ ଏକ୍ସପୋଜର ନକାରାତ୍ମକ ପ୍ରଭାବ ବିଷୟରେ ଅଜ୍ଞ ରହିବା ସହିତ ଏହାର ପାର୍ଶ୍ୱ ପ୍ରତିକ୍ରିୟାକୁ ଅଣଦେଖା କରୁଛନ୍ତି। ଏହା କେବଳ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରୁନାହିଁ, ବରଂ ସମାଜ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ୁଛି। ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍ କେବଳ ଜ୍ଞାନ, ଯୋଗାଯୋଗ ଏବଂ ମନୋରଞ୍ଜନର ଉପକରଣ ହୋଇ ରହିନାହିଁ, ଏଗୁଡ଼ିକୁ ଭୁଲ ସୂଚନା ଏବଂ ଭ୍ରମାତ୍ମକ ଚିନ୍ତାଧାରା ପ୍ରସାର କରିବା ପାଇଁ ବର୍ଦ୍ଧିତ ଭାବରେ ବ୍ୟବହାର କରାଯାଉଛି। ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଦକ୍ଷ କିନ୍ତୁ ଅଭିଜ୍ଞତା ଏବଂ ନୈତିକ ବୁଝାମଣାରେ ବିକାଶଶୀଳ ଯୁବକମାନେ ଅନଲାଇନ୍ ବିଷୟବସ୍ତୁ ଦ୍ୱାରା ସହଜରେ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଶକ୍ତି ଏବଂ ଭାବପ୍ରବଣତା ସେମାନଙ୍କୁ ଆହୁରି ଅଧିକ ସମ୍ବେଦନଶୀଳ କରୁଛି। ଏହି ବୟସରେ ଯୁବପିଢ଼ି ସାମାଜିକ ସମସ୍ୟା, ଧର୍ମ, ନ୍ୟାୟ ଏବଂ ଅନୁଭୂତ ଅନ୍ୟାୟ ପ୍ରତି ଗଭୀର ସମ୍ବେଦନଶୀଳ। ଏହି ଭାବପ୍ରବଣ ତୀବ୍ରତା ସେମାନଙ୍କୁ ମିଥ୍ୟା କିମ୍ବା ଭ୍ରାମକ କାହାଣୀ, ବିଶେଷ କରି ହିଂସା କିମ୍ବା ବିକୃତ ଚିନ୍ତାଧାରା ପ୍ରୋତ୍ସାହିତ କରୁଥିବା ବିଷୟଗୁଡ଼ିକ ପ୍ରତି ଦୁର୍ବଳତା ବଢ଼ାଇଥାଏ। ତେଣୁ ସୋସିଆଲ ମିଡ଼ିଆ ବ୍ୟବହାର କରିବାରେ ସତର୍କତା ଏକାନ୍ତ ଜରୁରୀ। ସୋସିଆଲ ମିଡ଼ିଆର ଆଲଗୋରିଦମ୍ ଗୁଡ଼ିକ ବ୍ୟବହାରକାରୀଙ୍କୁ ପୂର୍ବରୁ ଦେଖାଉଥିବା, ପସନ୍ଦ କରିଥିବା କିମ୍ବା ଅନୁସରଣ କରିଥିବା ବିଷୟବସ୍ତୁ ସହିତ ସମାନ ବିଷୟବସ୍ତୁକୁ ବାରମ୍ବାର ଦେଖାଇବା ପାଇଁ ଡିଜାଇନ୍ କରାଯାଇଛି। ସମୟକ୍ରମେ ଏହାର ଭ୍ରାମକ କିମ୍ବା ପକ୍ଷପାତିତାପୂର୍ଣ୍ଣ ସୂଚନାକୁ ବ୍ୟବହାରକାରୀଙ୍କ ପୋଷ୍ଟ ତାଲିକା ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଏପରି ଧାରଣା ସୃଷ୍ଟି ହୁଏ ଯେ ସେମାନଙ୍କର ଚିନ୍ତାଧାରା ଏବଂ ଭାବନା ଅନ୍ୟମାନଙ୍କ ଦ୍ୱାରା ବ୍ୟକ୍ତ କରାଯାଇଛି। ଧୀରେ ଧୀରେ ଯୁବକମାନେ ଏହିପରି ବିଷୟବସ୍ତୁ ସହିତ ଭାବପ୍ରବଣ ଭାବରେ ଜଡ଼ିତ ହୁଅନ୍ତି। ବେଳେବେଳେ ସେମାନେ ନିଜ ଜୀବନକୁ ଅର୍ଥହୀନ ଭାବି ହତାଶ ହୋଇଥାନ୍ତି। ଅନେକ ସମୟରେ ସେମାନେ ନିଜକୁ ଭିନ୍ନ କିମ୍ବା ନିଷ୍ପେଷିତ ଭାବରେ ଦେଖିବା ଆରମ୍ଭ କରନ୍ତି, ଯାହା ସେମାନଙ୍କ ମନରେ ଆକ୍ରମଣାତ୍ମକ କିମ୍ବା କ୍ଷତିକାରକ କାର୍ଯ୍ୟ କରିବାକୁ କୁପ୍ରେରଣା ଦେଇଥାଏ। ବେଳେବେଳେ ଏକ କଳ୍ପିତ ଦୁନିଆରେ ସେମାନେ ମଗ୍ନ ହୋଇ ଅନ୍ୟମାନଙ୍କ ସହିତ ତାଳ ଦେଇ ଚାଲିବାର କାଳ୍ପନିକ ଦୁନିଆରେ ବିଚରଣ କରନ୍ତି। ଶେଷରେ ବିଶ୍ୱାସ କରିବାକୁ ଆରମ୍ଭ କରନ୍ତି ଯେ ସେମାନେ ଅନଲାଇନରେ ଯାହା ଦେଖନ୍ତି ତାହା ହିଁ ଏକମାତ୍ର ବାସ୍ତବତା। ଏହି ଗଭୀର ଆସକ୍ତି ସେମାନଙ୍କର ମାନସିକ ସମନ୍ୱୟକୁ ତୀବ୍ର କରେ, ଯାହାକୁ ଅନୁଭବ ନ କରି ସେମାନେ ଏକ ନିର୍ଦ୍ଦିଷ୍ଟ ମନସ୍ତାତ୍ତ୍ୱିକ ଏବଂ ଆଦର୍ଶଗତ ଦିଗରେ ଗତି କରିବା ଆରମ୍ଭ କରନ୍ତି। କିଛି କ୍ଷେତ୍ରରେ ସେମାନେ ନକାରାତ୍ମକ ଏବଂ ଆକ୍ରମଣାତ୍ମକ ଚିନ୍ତାଧାରାର ପ୍ରଭାବରେ ଏପରି ଅପରିବର୍ତ୍ତନୀୟ ପଦକ୍ଷେପ ନେଇଥାନ୍ତି, ଯାହା ସେମାନଙ୍କ ଜୀବନ ସହିତ ପରିବାର ଓ ସମାଜକୁ କ୍ଷତି ପହଞ୍ଚାଇଥାଏ। ଏହି ଆଲଗୋରିଦମ୍ ପ୍ରଭାବକୁ ସାଧାରଣ ଭାବରେ ଫିଲ୍ଟର ବବଲ ବୋଲି କୁହାଯାଏ, ଯାହା ବ୍ୟକ୍ତିକୁ ସେମାନଙ୍କର ପୂର୍ବ ବିଶ୍ୱାସ ଉପରେ ସୀମାବଦ୍ଧ କରିବା ସହ ଅନ୍ୟ ଦୃଷ୍ଟିକୋଣ ଗୁଡ଼ିକୁ ଦେଖାଏ ନାହିଁ। ପରିମାଣ ସ୍ୱରୂପ ଯୁବପିଢ଼ି ସେହି ଭ୍ରମାତ୍ମକ ତଥ୍ୟକୁ ବାସ୍ତବ ବୋଲି ମାନି ନିଅନ୍ତି। ଏହି କ୍ଷେତ୍ରରେ କୁରାନ ସ୍ପଷ୍ଟ ମାର୍ଗଦର୍ଶନ ଦିଏ ଯେ କୌଣସି ବି ଖବରକୁ ବିନା ଯାଞ୍ଚରେ ବିଶ୍ୱାସ କରିବା କିମ୍ବା ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କାହା ଉପରେ ବିଶ୍ୱାସ କରିବା ଅନୁଚିତ। କିଛି ଅନଲାଇନ୍ ପୃଷ୍ଠା, ଚ୍ୟାନେଲ ଏବଂ ୱେବସାଇଟ୍ ଜାଣିଶୁଣି ଭୁଲ ସୂଚନା ଏବଂ ଭ୍ରମାତ୍ମକ ବାର୍ତ୍ତା ମାଧ୍ୟମରେ ଯୁବକମାନଙ୍କୁ ପ୍ରଭାବିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରନ୍ତି। ଏହି ପ୍ଲାଟଫର୍ମ ଗୁଡ଼ିକ କେବଳ ଉଗ୍ର କିମ୍ବା ସମ୍ବେଦନଶୀଳ ଦୃଷ୍ଟିକୋଣ ଉପସ୍ଥାପନ କରନ୍ତି ନାହିଁ, ବରଂ ସମାଜ କିମ୍ବା ଅନ୍ୟ ଧର୍ମର ଲୋକମାନେ ସେମାନଙ୍କୁ ବୁଝନ୍ତି ନାହିଁ ବୋଲି ମଧ୍ୟ ଧାରଣା ସୃଷ୍ଟି କରନ୍ତି। ଉଦାହରଣ ସ୍ୱରୂପ, କିଛି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟ ଯୁବକମାନଙ୍କୁ କୁହନ୍ତି ଯେ ଅନ୍ୟମାନଙ୍କ ଉପରେ ଉତ୍ସବରେ ଅଂଶଗ୍ରହଣ କରିବା, ବିଭିନ୍ନ ସମ୍ପ୍ରଦାୟ ସହିତ ଆଲୋଚନା କରିବା କିମ୍ବା ନିଜର ଆଦର୍ଶଗତ କିମ୍ବା ଧାର୍ମିକ ସମ୍ପର୍କ ବାହାରେ ବନ୍ଧୁତା ଗଠନ କରିବା ଭୁଲ। ଧୀରେ ଧୀରେ ଏପରି ବାର୍ତ୍ତା ଯୁବକମାନଙ୍କୁ ଗଣତାନ୍ତ୍ରିକ ନୀତି ଏବଂ ସାମାଜିକ ସମନ୍ୱୟର ମୌଳିକ ମୂଲ୍ୟବୋଧରୁ ଦୂରେଇ ରଖୁଛି। ଏହି ଗୋଷ୍ଠୀମାନେ ଯୁବପିଢ଼ିକୁ ଭ୍ରମିତ କରି ସେମାନଙ୍କର ଜୀବନ ଅନ୍ୟାୟ ବୋଲି ଅନୁଭବ କରାଇ ନିଜ ଅଧିକାର ପାଇଁ ଲଢ଼ିବାକୁ ପ୍ରେରିତ କରନ୍ତି। ସୋସିଆଲ ମିଡ଼ିଆ ଏପରି ଧାରଣାକୁ ବାରମ୍ବାର ପ୍ରସାର କରିଥାଏ, ଯାହାଦ୍ୱାରା ଏକାକୀ କିମ୍ବା ଭାବନାତ୍ମକ ଭାବରେ ଦୁର୍ବଳ ଥିବା ଯୁବକମାନେ ସହଜରେ ପ୍ରଭାବିତ ହୋଇଥାନ୍ତି। ଭାରତରେ ଏପରି ଘଟଣା ତୁଳନାତ୍ମକ ଭାବେ କମ୍ ଥିବାବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହା ଅଧିକ ଦେଖାଯାଏ, ଯେଉଁଠାରେ କେବେ କେବେ ସାର୍ବଜନୀନ ସ୍ଥାନରେ କିଛି ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ଉପରେ ହଠାତ୍ ଆକ୍ରମଣ କରିଥାନ୍ତି। ଭାରତର ଦୃଢ଼ ପରିବାର ବ୍ୟବସ୍ଥା ଯୁବପିଢ଼ିଙ୍କୁ ଏପରି ନକାରାତ୍ମକ ପ୍ରଭାବରୁ କିଛି ମାତ୍ରାରେ ସୁରକ୍ଷା ଦେଇଥାଏ। କିଛି ଗୋଷ୍ଠୀ ବ୍ୟକ୍ତିଗତ ବାର୍ତ୍ତା, ଖେଳ ଏବଂ କୁଇଜ୍ ମାଧ୍ୟମରେ ଯୁବକମାନଙ୍କୁ ଲକ୍ଷ୍ୟ କରି ଧୀରେ ଧୀରେ ସେମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରନ୍ତି। ଏହି ସମସ୍ୟାଗୁଡ଼ିକର ସମାଧାନ କେବଳ ସମାଲୋଚନା କିମ୍ବା ନିଷେଧରେ ସୀମିତ ନୁହେଁ। ଯୁବକମାନଙ୍କୁ ବିଶ୍ୱସନୀୟ ଏବଂ ପ୍ରାମାଣିକ ସୂଚନାର ଉତ୍ସ ପ୍ରତି ମାର୍ଗଦର୍ଶନ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଯୁବପିଢ଼ି ବିଶ୍ୱସ୍ତ ଖବର, ବିଶେଷଜ୍ଞ ପୁସ୍ତକ ଏବଂ ଶିକ୍ଷକ କିମ୍ବା ପିତାମାତାଙ୍କଠାରୁ ଶିଖିବା ଉଚିତ। ଏହା ସେମାନଙ୍କୁ ମିଥ୍ୟା ସୂଚନାଠାରୁ ଦୂରେଇ ରହିବା ସହ ଦୃଢ଼ ନିରପେକ୍ଷ ମୂଲ୍ୟବୋଧ ଗଠନ କରିବାରେ ସାହାଯ୍ୟ କରିଥାଏ। ସେମାନେ ଏହା ମଧ୍ୟ ଜାଣିବା ଉଚିତ ଯେ ସୋସିଆଲ ମିଡ଼ିଆ ପ୍ରାୟତଃ ସେମାନଙ୍କର ବିଶ୍ୱାସ ସହିତ ମେଳ ଖାଉଥିବା ଜିନିଷ ହିଁ ଦେଖାଇଥାଏ, ଯାହା ସେମାନଙ୍କ ଚିନ୍ତାଧାରାକୁ ସୀମିତ କରିପାରେ। ତେଣୁ ସେମାନେ ସତର୍କ ରହିବା ଉଚିତ, ଯାହା ଦେଖୁଛନ୍ତି ତାହା ଉପରେ ପ୍ରଶ୍ନ କରିବା ଉଚିତ ଏବଂ ସତ୍ୟାସତ୍ୟ ଜାଣିବା ପାଇଁ ଉପଯୁକ୍ତ ଯୁକ୍ତି ବାଢ଼ିବା ଉଚିତ। ବନ୍ଧୁ, ପରିବାରବର୍ଗ ଏବଂ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ସନ୍ଦେହଜନକ କିମ୍ବା ବିରକ୍ତିକର ବିଷୟବସ୍ତୁ ବ୍ୟକ୍ତ କରିବା ପରିବର୍ତ୍ତେ ଯୁବକମାନେ ବିଶ୍ୱସ୍ତ ଏବଂ ଅଭିଜ୍ଞ ଲୋକଠାରୁ ପରାମର୍ଶ ନେବା ଉଚିତ। ସେମାନେ ସେମାନଙ୍କର ଭାବନାକୁ ମଧ୍ୟ ଲକ୍ଷ୍ୟ କରିବା ଉଚିତ। ଯଦି କିଛି ସେମାନଙ୍କୁ ଭୟଭୀତ କି ଏକାକୀ ଅନୁଭବ କରାଉଛି କିମ୍ବା ଶୀଘ୍ର ପ୍ରତିକ୍ରିୟା କରିବାକୁ ବାଧ୍ୟ କରୁଛି, ତେବେ ସେମାନେ ତାହାକୁ ସ୍ଥିର ମନରେ ଚିନ୍ତା କରିବା ଉଚିତ। ଲାଇକ୍, ସେୟାର କିମ୍ବା ମନ୍ତବ୍ୟ ଦେବା ପୂର୍ବରୁ ଉଭୟ ଭଲ ଏବଂ ଖରାପ ଦିଗକୁ ବିଚାର କରିବା ଉଚିତ। ଏହା ସେମାନଙ୍କୁ ମାନସିକ ଭାବରେ ଦୃଢ଼ ରହିବା ସହ ଅନଲାଇନରେ କ୍ଷତିକାରକ ଭୁଲ ସୂଚନାରୁ ସୁରକ୍ଷିତ ରହିବାରେ ସାହାଯ୍ୟ କରିବ। କୁରାନ ମଧ୍ୟ ଆମକୁ ଜ୍ଞାନର ଗୁରୁତ୍ୱ ବିଷୟରେ ମନେ ପକାଇ ଦିଏ ଯେ ଯିଏ ପ୍ରକୃତ ଜ୍ଞାନ ଅର୍ଜନ କରେ ସେ ବିପଥଗାମୀଠାରୁ ଦୂରେଇ ରୁହେ। ଏକ ବ୍ୟାପକ ସ୍ତରରେ ସମାଜ ଏବଂ ବିଦ୍ୟାଳୟଗୁଡ଼ିକ ଯୁବକମାନଙ୍କୁ ଡିଜିଟାଲ ସଚେତନତା ଶିଖାଇବା ଦରକାର, ଯାହାଦ୍ୱାରା ସେମାନେ ଅନଲାଇନରେ ମିଳୁଥିବା ଭୁଲ ସୂଚନା ବିଷୟରେ ଅବଗତ ହୋଇପାରିବେ ଏବଂ ସେଥିରୁ ନିଜକୁ ସୁରକ୍ଷିତ ରଖିପାରିବେ। ଯେତେବେଳେ ଯୁବପିଢ଼ି ବୁଝିପାରିବେ ଯେ ସେମାନଙ୍କର ଚିନ୍ତାଧାରା କିପରି ପ୍ରଭାବିତ ହେଉଛି ଏବଂ ସାମାଜିକ ଗଣମାଧ୍ୟମ କିପରି ସେମାନଙ୍କ ଆଚରଣ ଓ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି, ସେତେବେଳେ ସେମାନେ ଅଧିକ ବୁଦ୍ଧିମାନ ଏବଂ ସୁରକ୍ଷିତ ବିକଳ୍ପ ବାହାର କରିପାରିବେ। ଭୁଲ ସୂଚନା ବିରୁଦ୍ଧରେ ଲଢ଼ିବା କେବଳ ପ୍ରଯୁକ୍ତିବିଦ୍ୟା କିମ୍ବା ଆଇନ ବିଷୟରେ ନୁହେଁ। ଏଥିପାଇଁ ନୈତିକ ମୂଲ୍ୟବୋଧ, ଧାର୍ମିକ ବୁଝାମଣା, ବିଶ୍ୱସ୍ତ ଗଣମାଧ୍ୟମ ପ୍ରତି ସଚେତନତା ଏବଂ ସମାଜରେ ଦଳଗତ କାର୍ଯ୍ୟ ମଧ୍ୟ ଆବଶ୍ୟକ। ଯୁବପିଢ଼ି ହୃଦୟଙ୍ଗମ କରିବା ଉଚିତ ଯେ ଡିଜିଟାଲ ପ୍ଲାଟଫର୍ମ ସତ୍ୟ ଏବଂ ମିଥ୍ୟା ଉଭୟ ବିଷୟବସ୍ତୁକୁ ପ୍ରସାରିତ କରିପାରିବ। ସେମାନଙ୍କୁ ଅସାବଧାନତା ସହିତ ବ୍ୟବହାର କରିବା ଭୁଲ ସୂଚନାକୁ ପ୍ରୋତ୍ସାହିତ କରିପାରେ ଏବଂ ଧର୍ମ, ଗଣତନ୍ତ୍ର, ସାମାଜିକ ସଦ୍ଭାବ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଭଳି ମୂଲ୍ୟବୋଧକୁ କ୍ଷତି ପହଞ୍ଚାଇପାରେ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର। Radio Hirakhand, radio Hirakhand,